ରଣପୁର ଧର୍ମାନ୍ତରୀକରଣ ରାକେଟ୍ ମାମଲାରେ ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ଏହି ମାମଲାର ଯାଞ୍ଚ କରିବ ଏନ୍ଆଇଏ ଓ ଏସ୍ଟିଏଫ୍। ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରାଯିବା ପାଇଁ ଘର, ଚାକିରି ଓ ବିବାହ ପାଇଁ ଦିଆଯାଉଥିଲା ପ୍ରଲୋଭନ। ଉତ୍ତରପ୍ରଦେଶର କାନପୁର ସହରରେ ଖ୍ରୀଷ୍ଟିଆନ ମିଶନାରୀ ସଂସ୍ଥା ଦ୍ୱାରା ଚଳାଯାଉଥିବା ଧର୍ମାନ୍ତରୀକରଣ ରାକେଟ୍ର ଯାଞ୍ଚ ନେଇ ଯୋଗୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଏହି ମାମଲାର ଯାଞ୍ଚ ନ୍ୟାସନାଲ ଇନ୍ଭେଷ୍ଟିଗେଟିଂ ଏଜେନ୍ସି ବା ଏନ୍ଆଇଏ ଏବଂ ଏସ୍ଟିଏଫ୍ କରିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କାନପୁର ସହରର ଶ୍ୟାମନଗର ଅଞ୍ଚଳରେ ଏକ ଫ୍ଲାଟ୍ରୁ ଏହି ଧର୍ମାନ୍ତରୀକରଣ ରାକେଟ୍ ଚଳାଯାଉଥିଲା। ସ୍ଥାନୀୟ ଲୋକମାନଙ୍କର ଓ ହିନ୍ଦୁ ସଂଗଠନମାନଙ୍କର ବିରୋଧ ପରେ ପୋଲିସ ଏଠାରୁ ଦୁଇ ଜଣ ଲୋକଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଫଟୋ, ଭିଡ଼ିଓ, କମ୍ପ୍ୟୁଟର ଓ ବିଦେଶୀ ଭାଷାରେ ଲେଖାଯାଇଥିବା କିଛି ପୁସ୍ତକ ମଧ୍ୟ ଜବତ କରିଥିଲା। କାନପୁର ସହରର ଜଏଣ୍ଟ ପୋଲିସ କମିଶନର ଆନନ୍ଦ ପ୍ରକାଶ ତିୱାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କହିଛନ୍ତି ଯେ ଏହି ମାମଲାର ସମ୍ବେଦନଶୀଳତା ଓ ଗୁରୁତ୍ୱକୁ ଆଖି ଆଗରେ ରଖି ମାମଲାର ଯାଞ୍ଚ କରାଯିବ। ଫତେହପୁର ପ୍ରୟାଗରାଜ ଧର୍ମାନ୍ତରଣ ମାମଲାର ଯାଞ୍ଚ କରୁଥିବା ଟିମ୍ ହିଁ ଏହି ମାମଲାରେ ଯାଞ୍ଚ କରିବେ। ବର୍ତ୍ତମାନ ଯାଏ କରାଯାଇଥିବା ଯାଞ୍ଚରେ ଅନେକ ଲୋକଙ୍କ ବକ୍ତବ୍ୟ ରେକର୍ଡ କରାଯାଇଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଯାଏ କରାଯାଇଥିବା ଯାଞ୍ଚରୁ ସ୍ପଷ୍ଟ ହୋଇଛି ଯେ ଅଭିଯୁକ୍ତ ତାର ସହଯୋଗୀ ଆଖପାଖର ଗ୍ରାମୀଣ ଅଞ୍ଚଳର ସ୍କୁଲ ପିଲାମାନଙ୍କୁ ପିକନିକ୍ ବାହନରେ ଶ୍ୟାମନଗର ସ୍ଥିତ ସେମାନଙ୍କର ଫ୍ଲାଟକୁ ଆଣୁଥିଲେ। ଏଠାକୁ ଆଣିବା ପରେ ସେହି ପିଲାମାନଙ୍କର ବ୍ରେନ୍ ୱାଶ୍ କରୁଥିଲେ। ପୋଲିସର କହିବା କଥା ଯେ ଅଭିଯୁକ୍ତମାନେ ଅନେକ ବର୍ଷ ଧରି ଏହି କାମ କରୁଥିଲେ। ଧର୍ମାନ୍ତରଣ କରିବାକୁ ସେମାନଙ୍କୁ ମୋଟା ଅଙ୍କର ଅର୍ଥ ମିଳୁଥିଲା। ଏଠାରେ ଉଲ୍ଲେଖ କରାଯାଇପାରେ ଯେ କିଛି ଦିନ ତଳେ ଉତ୍ତରପ୍ରଦେଶର କାନପୁରରେ ଖ୍ରୀଷ୍ଟିଆନ ମିଶନାରୀ ସଂସ୍ଥା ଦ୍ୱାରା ପ୍ରଲୋଭନ ଜରିଆରେ ସାଧାରଣ ହିନ୍ଦୁମାନଙ୍କୁ ଧର୍ମାନ୍ତରୀକରଣ ପ୍ରୟାସ କରାଯିବା ଘଟଣା ସାମ୍ନାକୁ ଆସିଥିଲା। ସେଠାରେ ଏକ ଭଡ଼ା ଘରେ ରହି ଖ୍ରୀଷ୍ଟିଆନ ମିଶନାରୀମାନେ ଲୋକମାନଙ୍କୁ ଲୋଭ ଦେଖାଇ ଧର୍ମାନ୍ତରୀକରଣ କରିବାକୁ ଚେଷ୍ଟା କରୁଥିଲେ। ତେବେ ଏ ସମ୍ପର୍କରେ ସୂଚନା ମିଳିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ରିପୋର୍ଟ ଅର୍ଗସ ନ୍ୟୁଜ। ମୁଁ ସ୍ମୃତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆମର ଏଇ ସ୍ୱାଦ ଆଉ ମସ୍ତିବରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।